ବାଘ୍ର ଅଭୟାରଣ୍ୟ ଶିମିଳିପାଳ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ରହିଛି। ବାଘରାଣୀ ଖଇରୀକୁ ନେଇ ଶିମିଳିପାଳର ନୂଆ ଏକ ପରିଚୟ ତିଆରି ହୋଇଛି। ତତ୍କାଳୀନ IFS ଅଫିସର ସରୋଜରାଜ ଚୌଧୁରୀ ଓ ତାଙ୍କ ପତ୍ନୀ ନଳିନୀ ଦେବୀ ଏକ ବାଘ ଛୁଆକୁ ଉଦ୍ଧାର କରି ନିଜ ପାଖରେ ଆଣି ରଖିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବାଘ ଛୁଆଟି ପ୍ରତି ତାଙ୍କର ଆତ୍ମୀୟତା ବଢ଼ିଥିଲା। ନିଜର କେହି ସନ୍ତାନ ସନ୍ତତି ନଥିବା ଯୋଗୁଁ ସେମାନେ ସେହି ବାଘ ଛୁଆକୁ ନିଜର ଝିଅ ଭଳି ଲାଳନ ପାଳନ କରିଥିଲେ। ସମୟ ଆସିଲା, ଖଇରୀ ଆଖି ବୁଜିଦେଲା। ସରୋଜରାଜ ଚୌଧୁରୀ ମଧ୍ୟ ଖଇରୀକୁ ଝୁରି ଝୁରି ଆରପାରିକୁ ଚାଲିଗଲେ। ଶେଷରେ ନଳିନୀ ଦେବୀ ନିଜର ସ୍ୱାମୀ ଓ ଝିଅ ଖଇରୀର ଶ୍ରୁତି ଉସାଉଁଟି କଟକର ଏକ ବୃଦ୍ଧ ଆଶ୍ରମରେ ରହୁଥିଲେ। ଶେଷରେ ସେ ମଧ୍ୟ ଆଖି ବୁଜିଲେ। ତେବେ ଆସନ୍ତୁ ଦେଖିବା ଆଜି ଏ ଖଇରୀକୁ ନେଇ କିଛି ଝଲକ। ଏହା 1974 ମସିହା ଅକ୍ଟୋବର 3 ତାରିଖର କଥା, ଯାହାକି ଶିମିଳିପାଳ ଜାତୀୟ ଉଦ୍ୟାନ ଜେନାବିଲ ଅଞ୍ଚଳର କିଛି ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ନିଜର ଜୀବନ ଜୀବିକା ଉଦ୍ଦେଶ୍ୟରେ ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଖଇରୀ ନଦୀକୂଳରୁ ଏକ 3 ମାସର ବାଘ ଛୁଆକୁ ପାଇଥିଲେ। ପରେ ବାଘ ଛୁଆଟିକୁ ଗାଁକୁ ଆଣି ଛେଳି କ୍ଷୀର ପିଆଇ ରାତି କଟାଇବା ପରେ ତା ପରଦିନ ସକାଳେ ଯଶୀପୁର ବନ ବିଭାଗକୁ ତାକୁ ହସ୍ତାନ୍ତର କରିଥିଲେ। ଆଉ ସେତେବେଳର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ସରୋଜରା ଚୌଧୁରୀ ବାଘ ଛୁଆଟିକୁ ନିଜ ପାଖରେ ରଖି ତାର ଚିକିତ୍ସା ଆରମ୍ଭ କରିଥିଲେ। ଆଉ ବାଘ ଛୁଆଟିର ଲିଙ୍ଗ ନିରୂପଣ କରି ସେ ବାଘୁଣୀ ବୋଲି ଜାଣିବାକୁ ପାଇଥିଲେ। ତେବେ ବାଘୁଣୀ ଛୁଆଟି ଅତି ଦୁର୍ବଳ ଥିବାରୁ ତାକୁ ଜଙ୍ଗଲରେ ନ ଛାଡ଼ି ନିଜ ପାଖରେ ରଖି ଚିକିତ୍ସା କରିବାର ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ତାଙ୍କର ଧର୍ମପତ୍ନୀ ନିହାର ନଳିନୀ ଦେବୀ ସ୍ୱାଗତ ମଧ୍ୟ କରିଥିଲେ। ତେଣୁ ବାଘୁଣୀ ଛୁଆଟି ସେମାନଙ୍କ ନିକଟରେ ରହିବା ସହିତ ସ୍ନେହ ଓ ଭଲ ପାଇବାରେ ଅନୁପ୍ରାଣିତ ହୋଇ ଯଶୀପୁର ଫରେଷ୍ଟ ଡାକ ବଙ୍ଗଳାରେ ଏକ ଶୃଙ୍ଖଳିତ ଜୀବନଯାପନ ଆରମ୍ଭ କରିଥିଲା। ତେବେ ଶିମିଳିପାଳର ଖଇରୀ ନଦୀକୂଳରୁ ସେ ଉଦ୍ଧାର ହୋଇଥିବାରୁ ତାର ନାଁ ଖଇରୀ ଦିଆଯାଇଥିଲା। ଏପରିକି ମାନବ ସ୍ନେହରେ ପରିବର୍ଦ୍ଧିତ ହୋଇ ବାଘୁଣୀ ଖଇରୀ ନିହାର ନଳିନୀ ଦେବୀଙ୍କୁ ତାର ମା ଓ ବନ୍ୟଜନ୍ତୁ ଗବେଷକ ସରୋଜରା ଚୌଧୁରୀଙ୍କୁ ତାର ବାପା ବୋଲି ଭାବି ନେଇଥିଲା। ତେଣୁ ତାକୁ ଭୋକ ଲାଗିଲେ କୁଁ କୁଁ ୟାଉଁ କ୍ୟାଉଁ ଶବ୍ଦ କରି ଖାଇବାକୁ ମାଗିବା ସହିତ ମା ଶାଢ଼ୀର ପଣତକାନିରେ ମୁଣ୍ଡ ରଖି ସେ ଶୋଇଯାଉଥିଲା। ତେବେ ସେ ଛୋଟବେଳେ ତାକୁ ସାବୁନ ଲଗାଇ ଗାଧୋଇ ଦିଆଯାଉଥିବା ବେଳେ ବଡ଼ ହୋଇଯିବାରୁ ସେ ନିଜେ ଯାଇ ବାସଗୃହ ପାଖରେ ଥିବା ଚମ୍ପାନାଳ ଝରଣାର ସ୍ୱଚ୍ଛ ଜଳରେ ଡିଆଁ ଡେଇଁ କରି ପହଁରି ପହଁରି ଗାଧୋଉଥିଲା। ଏପରିକି ମଣିଷର ସ୍ନେହ ଆଦର ପାଇ ଅନ୍ୟ ବାଘଠାରୁ ସେ ସମ୍ପୂର୍ଣ୍ଣ ଭିନ୍ନ ଓ ତାର ଆଚରଣ ସଂସ୍କାର ମଧ୍ୟ ସ୍ୱତନ୍ତ୍ର ଥିଲା, ଯାହା ବିଶ୍ୱ ଦରବାରରେ ପଶୁ ଓ ମଣିଷର ସ୍ନେହ ସମ୍ପର୍କ ପ୍ରତିପାଦିତ କରିଥିଲା। ତେବେ 1981 ମସିହା ମାର୍ଚ୍ଚ ମାସ ଆଜିର ଦିନ 28 ତାରିଖରେ ଜଳାନ୍ତକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା। ଖଇରୀ ଆରପାରିକୁ ଚାଲିଗଲେ ମଧ୍ୟ ପ୍ରାୟ 6 ବର୍ଷର ଜୀବନକାଳ ମଧ୍ୟରେ ସେ ନିଜର ସଂସ୍କାରଯୁକ୍ତ ବ୍ୟବହାର ପାଇଁ ନିଜ ନାମକୁ ଇତିହାସର ଏକ ବିରଳ ପୃଷ୍ଠାରେ ଲେଖିଦେଇ ଯାଇଛି। ଆଉ ନିଜର ପାଳିତ ବାପା ଓ ମାଆଙ୍କ ନାମକୁ ମଧ୍ୟ ସଦାସର୍ବଦା ଚିରସ୍ମରଣୀୟ କରିଦେଇଛି, ଯାହାକି ଯଶୀପୁରର ଡାକବଙ୍ଗଳା ଆଜି ତାହାରି ନାମରେ ନାମିତ ହୋଇ ଖଇରୀ ନିବାସ ନାମରେ ପରିଚିତ ହୋଇଛି। ଏଥିସହିତ ଖଇରୀ ଉପରେ ଏକ ଫିଲ୍ମ ମଧ୍ୟ ତିଆରି କରାଯାଇଥିବା ବେଳେ ଦି ହେରିଟେଜ୍ 1987 ମସିହା ଜୁନ୍ ସଂଖ୍ୟାରେ ଖଇରୀ ଉପରେ ଇଂରାଜୀରେ ଲେଖା ମଧ୍ୟ ବାହାରିଥିଲା। ଏହା ବ୍ୟତୀତ ବାଘରାଣୀ ଖଇରୀ ନାମରେ ଏକ ପୁସ୍ତକ ଅଖିଳ ମୋହନ ପଟ୍ଟନାୟକ ଲେଖି ଖଇରୀର ଜୀବନକୁ ସେଥିରେ ପ୍ରସ୍ଫୁଟିତ କରିଥିଲେ। ତେବେ ଖଇରୀର ମୃତ୍ୟୁ ପରେ ଖଇରୀକୁ ଝୁରି ଝୁରି ପାଗଳି ପ୍ରାୟ ହୋଇଯାଇଥିଲେ ନଳିନୀ ଦେବୀ। ଏପରିକି ନିଜ ସ୍ୱାମୀ ଏବଂ ପାଳିତା ବାଘୁଣୀ କନ୍ୟା ଖଇରୀକୁ ହରାଇ ନିଃସଙ୍ଗ ଜୀବନ କାଟୁଥିଲେ ନଳିନୀ ଦେବୀ। ସେଇଥିପାଇଁ ହୁଏତ ସେ ନିଜ ଜୀବନର ଶେଷ ବେଳକୁ ପାଗିଳି ହୋଇ ଅସ୍ପଷ୍ଟ ସ୍ୱରରେ ବାରମ୍ବାର ଖଇରୀକୁ ଡାକୁଥିଲେ। ତେବେ ଖଇରୀ ଆଜି ନାହିଁ ସତ, ହେଲେ ସିଏ ପ୍ରତ୍ୟେକ ସଚେତନ ମୟୂରଭଞ୍ଜିଆଙ୍କ ଉଠର ଚେନାଏ ହସ ଓ ଧାରେ ଲୁହ ହୋଇ ରହିଥିବ, ଏଥିରେ ତିଳେ ବି ସନ୍ଦେହ ନାହିଁ। ତେଣୁ ଆଜି ତାର ମୃତ୍ୟୁ ଦିବସର 43ତମ ବାର୍ଷିକୀରେ ସମଗ୍ର ମୟୂରଭଞ୍ଜବାସୀଙ୍କ ତରଫରୁ ଖଇରୀକୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରକୃତରେ ଏହା ପୂର୍ବରୁ ଏହାକୁ ଗୋଟେ ସଂକ୍ଷିପ୍ତରେ ପାଳନ କରାହଉଥିଲା, କିନ୍ତୁ ଆଜି ଯେଉଁ ତିରୋଧାନ ଦିବସ ଅଛି, ପ୍ରକୃତରେ ଯଶୀପୁରବାସୀଙ୍କୁ କହିକି ଯଶୀପୁର ମାଟିକୁ, ଏଇ ଯେଉଁ ରଘୁରାଜୀଙ୍କର ମାଟି ଅଛି, ଏଇ ପବିତ୍ର ମାଟିକୁ ସାରା ବିଶ୍ୱରେ ସେ ବିଖ୍ୟାତ କରିପାରିଛନ୍ତି। ସେ ପ୍ରସିଦ୍ଧି ଲାଭ କରିଛି କେବଳ ଯଶୀପୁର ସେହି ଖଇରୀ ରାଣୀ ପାଇଁ। ତେଣୁ ସେହି ଖଇରୀ ରାଣୀ, ଯିଏକି ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ତା'ର ସ୍ୱାଭିମାନ ପାଇଁ, ଯଶପୁରବାସୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ସାରା ବିଶ୍ୱରେ ଯଶପୁରକୁ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି। ସେହି ବାଘ ରାଣୀର ପାଳିତା ପିତା ହେଲେ ପଦ୍ମଶ୍ରୀ ସରୋଜରାଜ ଚୌଧୁରୀ, ତାଙ୍କର ମା ହେଲେ ନିହାର ନଳିନୀ ସ୍ୱାଇଁ। ଏ ସମସ୍ତଙ୍କର ଆଜି କେହି ନାହାନ୍ତି ଆମ ପାଖରେ, କିନ୍ତୁ ଆମେ ଯେହେତୁ ଯଶପୁରର ଯେହେତୁ ଉତ୍ତରାଧିକାରୀ ଅଛୁ, ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁ ଖଇରୀର ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଯେଉଁଟା ସାର୍ କହିଲେ,
ସେ ସ୍ନେହସତା ଦେଲେ ଯେ ପ୍ରତ୍ୟେକ ଲୋକକୁ ଆମେ ଆପଣାର କରିପାରିବା, ସେ ଆପଣାର କରିବା ପାଇଁ ନିର୍ଦ୍ଦେଶନ ସହିତ ଏକ ନିଆରା ପରମ୍ପରା ସୃଷ୍ଟି କରିବା, ଯେ ଯଶୀପୁରରେ ଆଗାମୀ ଅକ୍ଟୋବର 5 ଦିନ ଏକ ଯଶୀପୁର ଉତ୍ସବ ପାଳନ କରାଯିବ ଏଠି, ଏବଂ ସମସ୍ତଙ୍କ ପରିବାରକୁ ନେଇକି ସମସ୍ତଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଡକାଯିବ, ସବୁ କର୍ମକର୍ତ୍ତାଙ୍କୁ ଡକାଯିବ, ଏବଂ ଏଇ ଡିପାର୍ଟମେଣ୍ଟ ଯେଉଁ ଅଛି ଆମର STR, ଏଠି ଯେଉଁ ଅଛନ୍ତି ଯେ ଅଧିକାରୀ ଅଛନ୍ତି ମାନ୍ୟ କେରକେଟା ମହୋଦୟ, ତାଙ୍କୁ ମଧ୍ୟ ସହଯୋଗ କରିବି, ଆଉ ଯେଉଁମାନେ ଆଜି ସହଯୋଗ କରିଛନ୍ତି ତାଙ୍କ ସହଯୋଗରେ ଏକ ଉତ୍ସବ ପାଳନ କରାଯିବ, ଏବଂ ତାକୁ ଖୁବ୍ ସୁନ୍ଦର ଭାବେ ସାରା ବିଶ୍ୱରେ ବିଖ୍ୟାତ ହେଲା ଭଳିଆ ନାମ ରୋଶନ କରାଯିବ। ବାଘରାଣୀ ଖଇରୀ ଓ ତାର ବାପା ସରୋଜରାଜ ଚୌଧୁରୀ ଆଜି ଆଉ ଦୁନିଆରେ ନାହାନ୍ତି ସତ, ହେଲେ ସେମାନଙ୍କ ସ୍ମୃତିକୁ ସାଉଁଟି ବଞ୍ଚି ରହିଥିବା ସ୍ନେହକାଙ୍ଗାଳୀ ନଳିନୀ ଦେବୀ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ହେଲେ ମଣିଷ ଏବଂ ହିଂସ୍ର ଜନ୍ତୁ ମଧ୍ୟରେ ନିବିଡ ଭଲ ପାଇବା, ଏମାନେ ଯେଉଁ ଉଦାହରଣ ରଚିଛନ୍ତି ତାହା ସବୁଦିନ ମନେ ରହିବ। ମୟୂରଭଞ୍ଜ ଜିଲ୍ଲା ସାରସକଳାରୁ ତପନ ନଟପାଟ କଣାର୍କ ଲାଇଭ।